ଏଟା କଣ କହିଲେ ତାକୁ ତମେ ଏଟା ଗୋଟେ ଘଣ୍ଟା ଦେଲି ଯା କଣ କହିଲା ସେ ଘଣ୍ଟା ସଞ୍ଜୁକୁ ପେଣ୍ଡୁ କାଳେ ଶିଖୁଛ ଶାନ୍ତି ଶାନ୍ତି ମତେ କଣ ଶାନ୍ତି କହୁଛେ ଶାନ୍ତି ଆଉ ଖୁସି ଭିତରେ ତମ ଟଙ୍କାଟା ବା ଡେରି ହେଇକି ରହୁଛି ତମର ଆଖି ଆଗରେ ସେ ଯୋଉ କାନ୍ଦଟା ପଡିଥିଲା ତମ ପାଟିରେ କଣ ଥଣ୍ଡା ବସିଥିଲା ଏ ପାଟିରେ ସାଇଡ ଦିଅ ମାମା ମୋ ମୋବାଇଲରେ ଚାର୍ଜ ସରିଯାଇଛି ମୁଁ ତମ ମୋବାଇଲରେ ଫେସବୁକ୍ ଲଗଇନ୍ କରିଛି ତମ ମୋବାଇଲରେ କାହା ଫ୍ରେଣ୍ଡ ଦେଖାଯାଉଛି ଏ ତ ମୋ ଭଉଣୀ ବାସ୍ ତାକୁ ହିଁ ଫେସବୁକରେ ମୋ ଭଉଣୀ ସାଙ୍ଗରେ ଖେଳ କରିବି ମାନେ ମା ରାଣ ଚକମା ଚୁର ଫୁଲ ବବାଲ ତୋର ଜୋଗ୍ରାଫିରେ ଏଇ ବୋର୍ଡଟାକୁ ପୁରା ଚେଞ୍ଜ କରିଦେବି ମୋର ଜୋଗ୍ରାଫି ଚେଞ୍ଜ କରି ଆଗରେ ମୁଁ ପୁରା ହିଷ୍ଟ୍ରିଟା ହିଁ ଚେଞ୍ଜ କରିଦେବି ଆଉ ଶୁଣ ମୁଁ ତାଙ୍କୁ ଅଲରେଡି ଦୁଇଟା ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ସାରିଛି ଏବଂ ସେ ଆକ୍ସେପ୍ଟ ବି ମଧ୍ୟ କରିସାରିଛନ୍ତି ଏବଂ ବହୁତ ଜଲ୍ଦି ମୁଁ ଗୋଟେ ଫ୍ୟାମିଲି ଗ୍ରୁପ ଖୋଲିବି ଆଉ ତା ଦେହରେ ଚାଟିଂ ତୁ କଣ ଭାବିଛୁ ମୋ ଭଉଣୀକି ତୁ ଫେସବୁକରେ ଚାଟିଂ କରି ମୋ ଭଉଣୀ ତୁ ପଟେଇ ଦେବୁ ଆଉ କଣ ତମ ଭଉଣୀ ଘରେ ରହିକି ଆଚାର କରିବ ଆଉ କିଏ ତମ ଭଉଣୀ ଯଦି ଆସିବା ଆଗରୁ ମୋ ପାଟି ଟିକେ ଆଗେଇ ଗଲେନି କଥା ହେବେ ତୋର ଯେତିକି ଔକାତ ହେଲାଣି ମୋର ଔକାତ କେତେ ଜାଣିଛୁ ଆମେ ଯାହା ଖାଇକି ଫିଙ୍ଗି ଦେଉଥିଲୁ ତମକୁ ସେଟା ଦେଖିବାକୁ ମିଳୁନଥିବ ତୋର ଔକାତ କେତେ ହେଲାଣି ମୁଁ ମୋ ଭଉଣୀ ଜାଣି ତ ସେଇଭଳିଆ ଖାନଦାନୀ ଅଛି ତାପରେ ଔକାତ ଲେସ୍ କରିବି ମୁଁ ଔକାତ ଲେସ୍ ଜାଣିଛୁ ନା ଏବେ କିଏ ସେ ଗୋଟେ ଗୁଣ୍ଡା ବଦମାସଟା ଏ ରହ ତା ବାପାକୁ କହିବୁ ଯାଇ ଗୁଣ୍ଡା ବଦମାସ ମୋ ଭଣଜାକୁ ନୁହେଁ ମୋ ଭଣଜା ଗୋଟେ ସୁନା ମୁଣ୍ଡାଟେ ପଙ୍କରେ ଫୁଟିଥିବା ପଦ୍ମାଟେ ତମେ ମତେ ତେଲ ମାରୁଛ ମାମୁଁ ହିସାବରେ ମତେ ବେଦିରେ ବସି ବାହାଘର କର ନହେଲେ ତମେ ମୋ ବାହାଘରକୁ ଆସ ଗୋଟେ କ୍ୟାସ୍ ହିସାବରେ ଚିକେନ ମଟନ କେବେ ଦେବି ସେଇଟା ତମେ ଡିସାଇଡ୍ କର ଆଉ ତମକୁ ମୁଁ ଯୋଉ ଫ୍ୟାମିଲି ଖୋଲିବି ତା ଦେହରେ ତମକୁ ମୁଁ ଆଡମିନ୍ ରଖିବି ମାମୁଁ ଚାଲିଛି ନାଚନ୍ତି ନିରାତିରେ ତମ ଭଣକୁ ବୁଝେଇଦିଅ ମୋ ଭଉଣୀ ସାଙ୍ଗ ଲାଗିବନି ମାନେ ତାଙ୍କର ହତା ରଖିବି ନାହିଁ ତାକୁ